ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଏହି ଭିଡ଼ିଓରେ ଆମମାନେ ଜାଣିବା ଯେ ଓଡ଼ିଶା ପୋଲିସ କନେଷ୍ଟବଳ ଆପ୍ଲାଏ ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର। ତ ଏବେଠାରୁ ଯଦି ଆପଣମାନେ ସବୁ ଡକୁମେଣ୍ଟ ସବୁ ରେଡ଼ି ରଖିବେ ତ ସେତେବେଳକୁ ଆପଣଙ୍କୁ ଫର୍ମ ପକାଇବା ପାଇଁ କିଛି ବି ଅସୁବିଧା ହେବନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆମେ ଏବେ ଦେଖିବା ଯେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ରିକ୍ୱାରମେଣ୍ଟ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ତ ଫାଷ୍ଟ ଆମେ ଯେମିତି ଜାଣିଲେ ଯେ କ'ଣ ଦରକାର ନା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ତ ଯେତେବେଳେ ଅଫିସିଆଲ ନୋଟିଫିକେସନଟି ଆସିଯିବ ତ ତା ପୂର୍ବରୁ ହିଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ତ ବାହାର କଲେ ଯାଇକି ହେବ, ନହେଲେ ତାପରେ ବାହାର କଲେ ଡକୁମେଣ୍ଟ ଭେରିଫିକେସନରେ ତ କଟିଯାଇପାରନ୍ତି। ତ ଏବେଠାରୁ ହିଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବାହାର କରିଦିଅନ୍ତୁ। ତ ଏଥିରେ କ'ଣ ଦରକାର ନା ରେଜିଷ୍ଟ୍ରେସନ୍ ନମ୍ବର ଦରକାର ଆଉ ଡେଟ୍ ଅଫ୍ ସାର୍ଟିଫିକେଟ୍ ଦରକାର। କେଉଁ ଡେଟ୍ରେ ଆପଣ ସାର୍ଟିଫିକେଟ୍ଟିକୁ ଇସ୍ୟୁ କରିଛନ୍ତି ତ ସେଇ ଡେଟ୍ଟା ହିଁ ଦରକାର। ଆଉ ସେକେଣ୍ଡରେ କ'ଣ ରହିଲା ନା ଏଜୁକେସନାଲ୍ ସାର୍ଟିଫିକେଟ୍। ତ ଯେହେତୁ ଡିଷ୍ଟ୍ରିକ୍ଟ କନେଷ୍ଟବଳ ତା'ର ଏଲିଜିବିଲିଟି କ୍ରାଇଟେରିଆ ହେଉଛି +2, ତ ଆମକୁ କେଉଁ ସାର୍ଟିଫିକେଟ୍ ରେଡ଼ି କରିବାକୁ ପଡ଼ିବ ନା ମ୍ୟାଟ୍ରିକ୍ର ସାର୍ଟିଫିକେଟ୍ ଆଉ ତା'ର ମାର୍କସିଟ୍ ଆଉ +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍। ତ କିଛି ପୂର୍ବ ବର୍ଷ ଯେଉଁ ଏକ୍ଜାମ୍ର କିଛି ପିଲାଙ୍କର ସେମାନେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିଥିଲେ, ଫିଜିକାଲ୍ ବି କ୍ୱାଲିଫାଏ କରିଥିଲେ, କିନ୍ତୁ ସେମାନେ ଡକୁମେଣ୍ଟ ଭେରିଫିକେସନରେ କଟିଯାଇଥିଲେ। ତ ଡକୁମେଣ୍ଟ ଭେରିଫିକେସନରେ ଏଇସବୁ ଯେଉଁ ଡକୁମେଣ୍ଟ ତାକୁ ସବୁ ଆପଣ ଏବେଠାରୁ ରେଡ଼ି କରନ୍ତୁ। ଆପ୍ଲାଏ ସମୟରେ ବି ଦରକାର ହେବ, ଆଉ ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ ତ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ବି ଏଇସବୁ ସାର୍ଟିଫିକେଟ୍ ଦରକାର ହେବ। ତ ତାପରେ ଆଉ କେଉଁ ଡକୁମେଣ୍ଟ ଦରକାର ନା ରେସିଡେନ୍ସ ସାର୍ଟିଫିକେଟ୍ ଦରକାର। ତ ଆପଣଙ୍କ ରେସିଡେନ୍ସ କ'ଣ, ଆପଣ କେଉଁଠୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କ ଘର, ତ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର। ଆଉ କାଷ୍ଟ ସାର୍ଟିଫିକେଟ୍, ତ ଜେନେରାଲ ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ କିଛି ବି ଦରକାର ନାହିଁ। ତ ଯେଉଁମାନେ SC/BC SC ST ଏମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର। ତ SC ST ପିଲାଙ୍କର ତ ଲାଇଫ୍ ଟାଇମ୍ ପାଇଁ କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି, କିନ୍ତୁ SC/BC ଆଉ OBC ପିଲାମାନଙ୍କ ପାଇଁ ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି 3 ବର୍ଷ। ତ ଆପଣ ସେହି ଅନୁଯାୟୀ ଏବେଠାରୁ ହିଁ ଯଦି ଆପଣଙ୍କର ଭ୍ୟାଲିଡ଼ିଟି ଅଛି କାଷ୍ଟ ସାର୍ଟିଫିକେଟ୍ର ତାହେଲେ ଆଉ କାଷ୍ଟ ସାର୍ଟିଫିକେଟ୍ ବାହାର କରିବା ଦରକାର ନାହିଁ। ଆଉ ଯଦି ବି ଭ୍ୟାଲିଡ଼ିଟି ନାହିଁ ତାହେଲେ ଆପଣ ଏବେଠାରୁ ହିଁ କାଷ୍ଟ ସାର୍ଟିଫିକେଟ୍ ବାହାର କରିଦିଅନ୍ତୁ। ତାପରେ ତାଙ୍କର ଗୋଟେ ଭ୍ୟାଲିଡ଼ ନମ୍ବର ଦରକାର, କାହିଁକିନା ମୋବାଇଲ୍ ନମ୍ବର ଯଦି ଭ୍ୟାଲିଡ଼ ଥିବ ବା ଆପଣ ୟୁଜ୍ କରୁଥିବେ ତ ଆପଣ ଯେକୌଣସି ନୋଟିଫିକେସନ୍ ଆସିଲା କିମ୍ବା ମେସେଜ୍ ଆସିଲା ତ ଆପଣ ସେସବୁ ପାଇପାରିବେ। ଆଉ ଭ୍ୟାଲିଡ଼ ମେଲ୍ ID, ଆପ୍ଲାଏ ସମୟରେ ଗୋଟେ ଭ୍ୟାଲିଡ଼ ମେଲ୍ ID ଦରକାର। ଆଉ ରହିଲା ଆଧାର କାର୍ଡ଼ ଆପଣ ରେଡ଼ି କରିଥିବେ। ଆଉ ରହିଲା ପାସପୋର୍ଟ ସାଇଜ୍ ଫଟୋ। ତ ଏତିକି ଡକୁମେଣ୍ଟ ଆପଣ ରେଡ଼ି କରନ୍ତୁ। ତ ଆପ୍ଲାଏ ସମୟରେ ଆପଣମାନଙ୍କୁ କିଛି ବି ଅସୁବିଧା ହେବନି। ଆଉ ଆପଣ ଏବେଠାରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଡିଷ୍ଟ୍ରିକ୍ଟ କନେଷ୍ଟବଳର ପ୍ରପର୍ ସିଲାବସ୍ ଭିଡ଼ିଓ ପୋଷ୍ଟ କରିବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ।